ପିଆଜ ଦର ବୃଦ୍ଧି ପାଇଁ ଦାୟୀ ରାଜ୍ୟ ସରକାର। 25 ଟଙ୍କାରେ ପିଆଜ ଯୋଗାଇ ଦେଉଛନ୍ତି ମୋଦି, କାହିଁକି 60 ଟଙ୍କାରେ କିଣୁଛନ୍ତି ଓଡ଼ିଶାବାସୀ। କୁଆଡ଼େ ଗଲା ରାଜ୍ୟ ସରକାରଙ୍କ ପିଆଜ ମିଶନ? ଶୀତଳ ଭଣ୍ଡାର ପାଇଁ ପ୍ରତିଶ୍ରୁତି ଦେଇ ଚାଷୀଙ୍କୁ ବିଜେଡି ସରକାରର ପ୍ରତାରଣା। ଏନ୍ଏଫ୍ଡି ଓଏନ୍ସିସିଏଫ୍ ସଂସ୍ଥା ମାଧ୍ୟମରେ କିଲୋ ପିଛା 25 ଟଙ୍କା ମୂଲ୍ୟରେ 5 ଲକ୍ଷ ଟନ୍ ପିଆଜ ଯୋଗାଇ ଦେବାକୁ ବ୍ୟବସ୍ଥା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କିନ୍ତୁ ଓଡ଼ିଶାର ଖାଉଟିଙ୍କୁ ପିଆଜ କିଲେ ପାଇଁ ଦେବାକୁ ପଡ଼ୁଛି 60 ଟଙ୍କା। ମହାରାଷ୍ଟ୍ର ନାସିକରେ ନୂଆ ପିଆଜ ଉତ୍ପାଦନ ହୋଇନଥିବା ବେଳେ ଆନ୍ଧ୍ରରେ ବର୍ଷା ଯୋଗୁଁ ପିଆଜ ଦର ଚଢ଼ା। ଏହାର ସିଧାସଳଖ ପ୍ରଭାବ ପଡ଼ିଛି ରାଜ୍ୟର ବଡ଼ ପରିବା ମାର୍କେଟ କଟକ ଛତ୍ର ବଜାରରେ। ମାସକ ତଳେ କିଲୋ 25 ଟଙ୍କାରେ ବିକ୍ରି ହେଉଥିବା ପିଆଜ ଦର ଏବେ 60 ପାର। ଖାଉଟି ଓ ବ୍ୟବସାୟୀ ଉଭୟ ଚିନ୍ତାରେ। ପିଆଜଟା ଟିକେ ବଢ଼ିଛି, ତାର କାରଣ ହେଉଛି ଯେ ଆମର ଯେଉଁ ଆନ୍ଧ୍ର ଆଉ ତାମିଲନାଡ଼ୁ ଯେଉଁ ପିଆଜ ଆସେ ସେଠି ତାଙ୍କର ପିଆଜର ଆମଦାନୀଟା ବହୁତ କମିଯାଇଛି, ଫସଲଟା ବହୁତ କମ୍ ହେଇଛି। ପିଆଜ ଏଇଭଳିଆ ଲାଷ୍ଟ ଟାଇମ୍ ଏଇଟା ଆଉ 1.5 ମାସ ପରେ ପିଆଜ ବାହାରିବ, ଏଇଟା ତ ଲାଷ୍ଟ ଟାଇମ୍ ଏଇ ଟାଇମ୍ରେ ତ ପିଆଜ ବଢ଼େ ଆଉ, ଯଦି ସଫିସିଏଣ୍ଟ ଥାଆନ୍ତା ପିଆଜ ତ ଠିକ୍ ରେଟ୍ ଥାଆନ୍ତା, ଏବେ ପିଆଜ ବୋଧେ କମି ଆସିଲାଣି ସେଥିପାଇଁ ରେଟ୍ ବଢ଼ୁଛି ଆଉ। ମୁଁ ବସ୍ତା ନିଏ କିନ୍ତୁ ଅବିକା ରେଟ୍ ବଢ଼ିଲା ବେଳକୁ ମୁଁ ଆଉ ନେଇପାରୁନି, ଅଳ୍ପ ଅଳ୍ପ ନେଉଛି 3 କିଲୋ 6 କିଲୋ ଏମିତି ଆଉ। କଟକ ଲୋକେ ତ ପିଆଜ ପାଇଁ ବାହାର ରାଜ୍ୟ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଅବିଭକ୍ତ କୋରାପୁଟ ଜିଲ୍ଲା ଯେଉଁଠି ପିଆଜ ଭଲ ଉତ୍ପାଦନ ହୁଏ ସେଠି ବି ଅବସ୍ଥା ସମାନ, ସଂରକ୍ଷଣ ବ୍ୟବସ୍ଥା ନାହିଁ। ଅମଳ ବେଳେ ନିଜ ଉତ୍ପାଦିତ ପିଆଜକୁ ଶାଗ ମାଛ ଦରରେ ଆନ୍ଧ୍ର ବେପାରୀଙ୍କୁ ବିକ୍ରି କରିଦେଉଛନ୍ତି ଚାଷୀ, ଆଉ ଏବେ 2 ଗୁଣା ଦରରେ କିଣିବାକୁ ବାଧ୍ୟ କୋରାପୁଟର ପିଆଜ ଚାଷୀ। ପିଆଜ 80 ଟଙ୍କା କହୁଛି, ଲୋକ କିଏ ପଚାରିଦେବା ବାହାରି ଯିବା ଚତ୍ କିଣୁନାହାନ୍ତି, କିଏ କେଜି ପାଏ ଏମିତି ନେବେ। କିନ୍ତୁ ସବୁ ଜିନିଷ ପନିପରିବା କିଣିଲେ ପିଆଜ ପଚାରିଲାରୁ 80 ଟଙ୍କା। କେବଳ ପିଆଜ ନୁହେଁ, ସବୁ ପନିପରିବା ଅମଳ ବେଳେ ଚାଷୀ ଅଭାବୀ ବିକ୍ରିର ସାମ୍ନା କରୁଛନ୍ତି, ପରବର୍ତ୍ତୀ ସମୟରେ ଚଢ଼ା ଦରରେ କିଣିବାକୁ ବାଧ୍ୟ ହେଉଛନ୍ତି। କୋରାପୁଟ ଜିଲ୍ଲାର ସୁନାବେଡ଼ାଠାରେ ଥିବା ଶୀତଳ ଭଣ୍ଡାର ବର୍ଷ ବର୍ଷ ଧରି ଅଚଳ ହୋଇପଡ଼ିବା ସହ ଯନ୍ତ୍ରାଂଶଗୁଡ଼ିକ କ୍ଷତ ଖାଉଛି। ଗତବର୍ଷ ଅଗଷ୍ଟ ମାସରେ କୃଷିମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କୋରାପୁଟ ଗସ୍ତରେ ଯାଇ ଦେଇଥିଲେ ବଡ଼ ପ୍ରତିଶ୍ରୁତି, କହିଥିଲେ କୋଲ୍ଡ ଚେନ୍ ନିର୍ମାଣ କରାଯିବ, କିନ୍ତୁ ବର୍ଷକ ପରେ ବି ତାର ନାଁ ଗନ୍ଧ ନାହିଁ। ଏପଟେ ଯୋଗାଣ ମନ୍ତ୍ରୀ କହୁଛନ୍ତି କଳାବଜାରୀ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। କିନ୍ତୁ ଗୋଟିଏ ଜିନିଷ ଆମେ ନିଶ୍ଚିତ ଭାବରେ କରିବୁ, କିଛି ଲୋକ କିଛି ବ୍ୟବସାୟୀ ଆମ ଦୃଷ୍ଟିକୁ ମଧ୍ୟ ସମ୍ବାଦପତ୍ର ଜରିଆରେ ଆସିଛି, ଯେଉଁମାନେ କଳାବଜାରୀ କରିକିରି ଆର ରେଟ୍ ବଢ଼ାଉଛନ୍ତି ହୋର୍ଡିଂ କରିକିରି, ତା ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ। ଶୀତଳ ଭଣ୍ଡାର ଆପଣ ଦେଖନ୍ତୁ, ଆମେ କୋଲ୍ଡ ରୁମ୍ ବହୁତ ଜାଗାରେ ଦେଲୁଣି, ଆମକୁ ଦେବୁ ଯେଉଁଟା ଇକୋନୋମିକାଲି ଭାଏବଲ୍। ଆମେ ଆମେ ପର୍ଯ୍ୟାପ୍ତ ଭାବରେ ଅଲ୍ଟରନେଟିଭ୍ଲି ଆମେ ଦେଉଛୁ, କୋଲ୍ଡ ରୁମ୍ ଦେଉଛୁ, ଯେଉଁମାନେ ଚାଷୀମାନେ କାର୍ଯ୍ୟକ୍ରମ କରିବେ ସେମାନଙ୍କ ପାଇଁ ସବ୍ଜି କୁଲର୍ ଆମେ ମଧ୍ୟ ଦେଉଛୁ ଇଣ୍ଡିଭିଜୁଆଲ୍। ସେଠାରେ ଯେମିତି ହେଲେ ଆମେ କୋଲ୍ଡ ରୁମ୍ ଚେନ୍ କାର୍ଯ୍ୟକ୍ରମ କରିବୁ, ଯେଉଁଥିରେ ଚାଷୀମାନଙ୍କର କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଓଡ଼ିଶା ସରକାର ଆଜ୍ଞା ବିକ୍ରି ହୋଇଯାଇଛି, ନନ୍ ଓଡ଼ିଆ ମାନେ ତ ଆସିକିରି ଦେଶକୁ ଶାସନ କଲେଣି, ଆପଣଙ୍କର ମନ୍ତ୍ରୀ କହିବେ କ'ଣ? ପିଆଜ ତ ହାଇକ୍ ହେଇଛି, ଟମାଟୋ କ'ଣ ନଥିଲା? ଟମାଟୋ ମିଶା ଥିଲା, କୁନ୍ଦିଲି ଏଡ଼େ ବଡ଼ ହାଟ, କିନ୍ତୁ ସେଠର ଚାଷୀମାନଙ୍କ ଖାଇବାକୁ ମିଳୁନି। 2015 ଅଗଷ୍ଟ ମାସରେ ପିଆଜ ଦର ବୃଦ୍ଧି ନିୟନ୍ତ୍ରଣ ପାଇଁ 300 ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଘୋଷଣା କରିଥିଲେ ରାଜ୍ୟ ସରକାର, କିନ୍ତୁ 8 ବର୍ଷ ପରେ ବି ସେ ଘୋଷଣା କେବଳ ଘୋଷଣାରେ ହିଁ ଅଟକିଛି। ବିଜେଡି ସରକାର ନା ଶୀତଳ ଭଣ୍ଡାର ପ୍ରତିଷ୍ଠା କରୁଛି, ନା ପିଆଜ ସଂରକ୍ଷଣ ପାଇଁ ହେଉଛି ବ୍ୟବସ୍ଥା। ରାଜ୍ୟ ସରକାରଙ୍କ ପାରଗତା ଯୋଗୁଁ ପାଣିରେ ପଡ଼ୁଛି ଓଡ଼ିଶା ଚାଷୀଙ୍କ ପୁରୁଷାର୍ଥ। ପିଆଜଠୁ ନେଇ ସବୁ ପନିପରିବା ଆମ ଚାଷୀ ଭଲ ଅମଳ କରୁଥିଲେ ବି ସଂରକ୍ଷଣ ଅଭାବରୁ ଅଭାବୀ ବିକ୍ରିର ଶିକାର ହେଉଛନ୍ତି, ଆଉ ରାଜ୍ୟବାସୀ ପ୍ରତିବର୍ଷ ଆଳୁ ପିଆଜ ବିଲାତି ଭଳି ଅତ୍ୟାବଶ୍ୟକ ପରିବା ଆକାଶଛୁଆଁ ଦରରେ କିଣୁଛନ୍ତି। ପ୍ରତିବର୍ଷ ଏ ସମୟରେ ହେଉଥିବା ପିଆଜର ମହଙ୍ଗା ମାଡ଼ 23 ବର୍ଷର ସରକାର ଅପାରଗତାର ପ୍ରମାଣ। କଟକରୁ ଦେବାଶିଷ ଦଳଙ୍କ ସହ କୋରାପୁଟରୁ ଗୋପାଳ ପାଢ଼ୀ ଓ ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।